ଖୁସି ଲାଗିଲା, ମୁଁ ହେଲେ ମଧ୍ୟ ଜାଣିନଥିଲି। ଆଉ ସମସ୍ତେ ଯେଉଁ ସାର୍ଟିଫିକେଟ୍ ପଚାରୁଥିଲେ ଆଉ ତାର ଅଧିକାର କ'ଣ ବୋଲି ପଚାରୁଥିଲେ, କାଲି ମୁଁ ହେଲେ ମଧ୍ୟ ଆଇଏଏସ୍ଙ୍କୁ ହେଲେ ମଧ୍ୟ ଆମର ଦେଖେଇଲି ସାର୍ ଏମିତିଆର ଗୋଟେ କ'ଣ ମୋ ପାଖକୁ ଗୋଟେ ସେଣ୍ଟ୍ରାଲରୁ ହ୍ୟୁମାନ୍ ରାଇଟ୍ସ ତରଫରୁ ମାନେ ମୋତେ ଗୋଟେ କ'ଣ ଏମିତି ଲେଟର୍ ଆସିଛି, ଦେଖେଇଲି ସହଯୋଗର ହାତ ବଢ଼େଇବି, ଖାଲି ଗୋଟେ ଝିଅ ବୋଲି ନେଇ ସବୁ ଝିଅମାନଙ୍କ ପାଇଁ କାମ ଦେବ ଶାନ୍ତି ଶୃଙ୍ଖଳାରେ ବସିବା ପାଇଁ ଆଉ ଶାନ୍ତି ଶୃଙ୍ଖଳାରେ ସହଯୋଗ କରିବା ପାଇଁ। ନାଇଁ ସମସ୍ତଙ୍କ ପାଇଁ ଗୋଟେ, ଆପଣ ତ ଜାଣିଲେ ଯିଏ ନାହିଁ ସିଏ ପଚାରିଲେ କ'ଣ ସାର୍ଟିଫିକେଟ୍ କାହିଁ ସାର୍ଟିଫିକେଟ୍ କାହିଁ, ଆଉ ଦେଖିଲେ ମାନେ ଭଗବାନ ଯିଏ ହେଠି ଗଣେଶ ମହାପୁର ଅଛନ୍ତି ତାଙ୍କର ହେଲେ କୃପା, ଆଉ ଆଗରୁ ମୋ ଝିଅ ମା ଠାକୁରାଣୀ ବୁଢ଼ୀ ଠାକୁରାଣୀଙ୍କର ଦେଶର ସାହି ତରଫରୁ ଆଜି ମୁଁ ବସିବାରୁ ମୋ ପାଖକୁ ଗୋଟେ ଆଜି ହ୍ୟୁମାନ୍ ରାଇଟ୍ସ ତରଫରୁ ଆଜି ଗୋଟେ ଲେଟର୍ ଆସି ପହଞ୍ଚିଛି, ମୁଁ ହେଲେ ମଧ୍ୟ ଜାଣିନଥିଲି, ଦେଖି ବଡ଼ ଖୁସି ହେଲି। ଯାଉ ଝିଅମାନଙ୍କୁ ଆହୁରି ସହଯୋଗର ହାତ ବଢ଼େଇବି, ହାତ ବଢ଼େଇ ସହଯୋଗ କରିବି, ଦୀପିକାକୁ ଆମର କେମିତି ନ୍ୟାୟ ମିଳିବ, ତା ପୁଅକୁ କେମିତି ନ୍ୟାୟ ମିଳିବ, ସାହି ବାସିନ୍ଦାକୁ ହେଲେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କେମିତି ଯେତେ ଶୀଘ୍ର ସହଯୋଗ କରି ମୋ ଝିଅକୁ ନ୍ୟାୟ ଦେବେ ବୋଲି ହେଲେ ମଧ୍ୟ ମୁଁ ଭଗବାନ ବାରେ ପ୍ରାର୍ଥନା କରୁଛି ଆଉ।